ତୁମେ ଭାବୁଛ ଯେ ମୁଁ ମୋର ମର୍ତ୍ତ୍ୟ ଶରୀର ଛାଡ଼ି ଦେଇଛି ବା ତ୍ୟାଗ କରିଛି। ତେଣୁ ଏବେ ମୁଁ ଆଉ ଏହି ପୃଥିବୀ ପୃଷ୍ଠରେ ବିଚରଣ କରୁନାହିଁ। କିନ୍ତୁ ପିଲାମାନେ, ଜୀବନ ରାସ୍ତାରେ ଚାଲିବା ବେଳେ କିଛି ସମୟ ଅଟକି ଯାଅ, ନିଶ୍ୱାସ ନିଅ ଏବଂ ତାପରେ ପଛକୁ ଦେଖ। ତୁମେ ମୋତେ ତୁମ ସହିତ ଚାଲୁଥିବାର ଦେଖିବ, କେବେ ତୁମ ପାଖରେ ତ କେବେ ତୁମ ପଛରେ। କିନ୍ତୁ ମୁଁ ତୁମକୁ କେବେ ବି ଏକୁଟିଆ ଛାଡ଼ିବି ନାହିଁ। ଗୋଟିଏ ନିଶ୍ୱାସ ପାଇଁ ମଧ୍ୟ ନୁହେଁ, ଗୋଟିଏ ପାଦ ପାଇଁ ମଧ୍ୟ ନୁହେଁ, କି ଗୋଟିଏ ଦିନ ପାଇଁ ମଧ୍ୟ ନୁହେଁ। ଆଗାମୀ କିଛି ଦିନ ମଧ୍ୟରେ ତୁମକୁ ତୁମ ସମସ୍ୟାର ସମାଧାନ ମିଳିଯିବ। ତୁମେ ଜଣେ ବହୁତ ଦୟାଳୁ ହୃଦୟର ବ୍ୟକ୍ତି। ବ୍ୟସ୍ତ ହୁଅ ନାହିଁ। ତୁମ ବିରୁଦ୍ଧରେ କୌଣସି ବି ମିଥ୍ୟା ଅଭିଯୋଗ ଆସିବ ନାହିଁ। ଯଦି କିଛି କଥା ଅଛି ଯାହାକୁ ତୁମେ କାହାକୁ କହିବାକୁ ଚାହୁଁଛ, ତେବେ କହିଦିଅ। କିନ୍ତୁ ମନେ ରଖ, ସେହି ସମୟରେ ତୁମ ମନରେ ମୋ ନାମକୁ ସ୍ମରଣ କରି ଠିକ୍ ସମୟରେ ଠିକ୍ ଢଙ୍ଗରେ ନିଜର କଥାବାର୍ତ୍ତା ଆରମ୍ଭ କର। ସେମାନେ କଥାକୁ ବୁଝିବେ ଏବଂ ମାନିବେ ବା ସହମତ ହେବେ। ମୁଁ ଜାଣିଛି ତୁମକୁ ମୁଁ ବହୁତ ପରୀକ୍ଷା କରେ, କିନ୍ତୁ ମୁଁ ତୁମକୁ କେବେ ବି ହାରିବାକୁ ଦିଏ ନାହିଁ। ତେଣୁ କଠିନ ପରିସ୍ଥିତିରେ ମଧ୍ୟ ଭୟଭୀତ ହୁଅ ନାହିଁ। ତୁମେ କୌଣସି ବି ସମସ୍ୟା ଆସିବାକୁ ଅଟକାଇ ପାରିବ ନାହିଁ। କିନ୍ତୁ ମୋ ନାମ ଜପ ଜାରି ରଖ। ତେବେ ସମସ୍ୟାର ସମୁଦ୍ରରେ ପହଁରିବା ଶିଖିଯିବ, ଭୟ ଲାଗିବ ନାହିଁ ଏବଂ ଧୀରେ ଧୀରେ କୂଳରେ ପହଞ୍ଚିଯିବ। ନିଜର ବିଜୟ ଆଡ଼କୁ ବଢ଼ି ଚାଲିବ। କିଛି ଲୋକ ଅଛନ୍ତି ଯେଉଁମାନେ ତୁମର ମନକୁ ବାରମ୍ବାର ବହୁତ ଦୁଃଖ ଦିଅନ୍ତି। ଏହିପରି ଲୋକଙ୍କୁ କ୍ଷମା କର ଏବଂ ତୁମ ଜୀବନରୁ ସେମାନଙ୍କୁ ବାହାର କର। କିଛି ଲୋକ ଜୀବନରେ ଦୁଃଖ ଦିଅନ୍ତି, କିନ୍ତୁ ତୁମେ ସେହି ଦୁଃଖଠାରୁ ଅଧିକ ତାହା ପଛରେ ଲୁଚି ରହିଥିବା ଶିକ୍ଷାକୁ ବୁଝ ଏବଂ ସେମାନଙ୍କୁ ଛାଡ଼ିଦିଅ। ସେ ତୁମକୁ ଅଧିକ ଶକ୍ତିଶାଳୀ ବନେଇଛନ୍ତି। ଏଥିପାଇଁ ତୁମ ମନରେ ସେମାନଙ୍କୁ ଧନ୍ୟବାଦ ଦିଅ। ଖୁସିରେ ରୁହ। ଖୁବ୍ ଆଶୀର୍ବାଦ କରୁଛି। ଓମ୍ ସାଇ ରାମ, ଜୟ ସାଇ ରାମ।